ଜୟ ଜଗନ୍ନାଥ ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୂର୍ବତନ କ୍ରିକେଟର ରବି ଶାସ୍ତ୍ରୀ। ଓଡ଼ିଶା ଗସ୍ତ ଅବସରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ କ୍ରିକେଟର ତଥା ଭାରତୀୟ କ୍ରିକେଟର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କ୍ରିକେଟ ଖେଳର ବିକାଶ ନେଇ ରବି ଶାସ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ଓ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାର କ୍ରୀଡ଼ାର ବିକାଶ ନେଇ ଉନ୍ନତମାନର ଭିତ୍ତିଭୂମି ଗଠନକୁ ଉଚ୍ଚ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର ରବି ଶାସ୍ତ୍ରୀ। ଓଡ଼ିଶାରେ ଉଚ୍ଚସ୍ତରର କ୍ରିକେଟ ଏକାଡେମୀ ଖୋଲିବା ନେଇ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ରାସ୍ତାରେ ବାଇକ୍ ରଖି ପିଉଥିଲେ ଚା, ଡିକିରୁ 5,60,000 ଟଙ୍କା ଲୁଟିନେଲେ ଲୁଟେରା। ବ୍ରହ୍ମପୁରରେ ପୁଣି ଲୁଟେରା ଲୁଟିଲେ ଟଙ୍କା। ଜୟପ୍ରକାଶ ନଗର ଆକ୍ସିସ୍ ବ୍ୟାଙ୍କ ନିକଟରୁ ଗାଡ଼ି ଡିକିରୁ କୌଶଳକ୍ରମେ ଦୁର୍ବୃତ୍ତ ଲୁଟିନେଲେ 5,60,000 ଟଙ୍କା। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଚନ୍ଦ୍ରକୃଷ୍ଣ ମହାରଣା। ଗଞ୍ଜାମ ଜିଲ୍ଲା ରଣ୍ଡା ନିକଟ ସୁନାଦେଇ ଗାଁର ସନ୍ତୋଷ ନାମକ ଜମି ପ୍ଲଟ କିଣିବା ପାଇଁ ଜମି ବ୍ୟବସାୟୀ କୃଷ୍ଣଚନ୍ଦ୍ର ମହାରଣାକୁ ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଦେଇଥିଲେ। କୃଷ୍ଣଚନ୍ଦ୍ର ନିକଟସ୍ଥ ଟୁକୁନା ଚା ଦୋକାନ ସମ୍ମୁଖରେ ବାଇକ୍ ରଖି ଚା ପିଉଥିବା ସମୟରେ କେହି ଦୁର୍ବୃତ୍ତ ବାଇକ୍ ଡିକିରୁ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ କରିଛନ୍ତି। ଜଣେ ବାଇକ୍ ଉପରେ ବସିଥିବା ବେଳେ ଅନ୍ୟ ଜଣେ କୌଶଳକ୍ରମେ ବାଇକ୍ରୁ ଟଙ୍କା ଲୁଟ୍ କରି ନେଉଥିବା ସିସିଟିଭି ଭିଜୁଆଲରୁ ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି। ମାର୍ଚ୍ଚ 31 ତାରିଖରେ ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଚଳିତ ମାସ ମାର୍ଚ୍ଚ 31 ରବିବାର ଦିନ ବ୍ୟାଙ୍କଗୁଡ଼ିକ ଖୋଲା ରହିବାକୁ ନିଷ୍ପତ୍ତି ନେଇଛି। ଚଳିତ ଆର୍ଥିକ ବର୍ଷ ଶେଷ ଦିନ ହୋଇଥିବାରୁ ସମସ୍ତ ବ୍ୟାଙ୍କ ଖୋଲା ରହିବାକୁ ନିର୍ଦ୍ଦେଶ ଜାରି କରିଛି ଆରବିଆଇ। ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି ଆରବିଆଇ କର୍ତ୍ତୃପକ୍ଷ। 31 ମାର୍ଚ୍ଚ ରବିବାର ହୋଇଥିବା ସତ୍ତ୍ୱେ ଏହି ଦିନ ସମସ୍ତ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଆରବିଆଇ। 31 ମାର୍ଚ୍ଚ ଚଳିତ ଆର୍ଥିକ ବର୍ଷର ବାର୍ଷିକ କ୍ଲୋଜିଂ ଦିବସ, ଏଥିଲାଗି ସମସ୍ତ ବ୍ୟାଙ୍କ ଖୋଲା ରହିବ। ପରବର୍ତ୍ତୀ ଖବର, ବିଜେଡିରେ ମିଶିଲେ ବିଧାୟକ ଅଧିରାଜ, 40 ସରପଞ୍ଚ ଓ 34 ସମିତି ସଭ୍ୟ ବି ସାମିଲ। ନୂଆପଡ଼ା ଜିଲ୍ଲା ଖରିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ବୁଧବାର ବିଜେଡିରେ ମିଶିଛନ୍ତି। ତାଙ୍କ ସହିତ ଖରିଆର ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ, ବଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ଓ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀଙ୍କ ସହ 40 ସରପଞ୍ଚ ଓ 34 ସମିତି ସଭ୍ୟ ଓ ଶତାଧିକ କଂଗ୍ରେସ କର୍ମୀ ବି ବିଜେଡିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, 50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଜୁନିୟର ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଖୋର୍ଦ୍ଧା ବ୍ଲକର ଜୁନିୟର ଇଞ୍ଜିନିୟର ସଙ୍ଗୀତା ମହାପାତ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏହି କାର୍ଯ୍ୟର ବିଲ୍ ସାଫ୍ କରିବା ପାଇଁ ସେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଅଭିଯୋଗକାରୀଙ୍କ ଦ୍ୱାରା କରାଯାଇଥିବା ଏକ ବିକାଶମୂଳକ କାର୍ଯ୍ୟର ବିଲ୍ ସାଫ୍ କରିବା ପାଇଁ ସେ 50,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହାପରେ ବ୍ୟକ୍ତି ଜଣକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭିଜିଲାନ୍ସ ଜାଲ ବିଛାଇ ଅପେକ୍ଷା କରି ରହିଥିଲା। ସଙ୍ଗୀତା 50,000 ଟଙ୍କା ନଗଦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତେ ହାତେ ଧରିଥିଲା। ଲାଞ୍ଚ ଟଙ୍କା ଧରିବା ପରେ ସଙ୍ଗୀତାଙ୍କ 2ଟି ଠିକଣାରେ ଏକକାଳୀନ ଚଢ଼ାଉ କରାଯାଇ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦିଗରେ ସନ୍ଧାନ କରାଯାଉଛି ଏବଂ ଅଧିକ ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି ଗ୍ୟାରେଣ୍ଟିକୁ ଟକ୍କର ଦେବେ କଂଗ୍ରେସ ଗ୍ୟାରେଣ୍ଟି। 5 ବର୍ଗ 25 ଗ୍ୟାରେଣ୍ଟି। ଲୋକସଭା ନିର୍ବାଚନରେ କେଉଁ ମୁଦ୍ଦାକୁ ନେଇ ଦଳ ନିର୍ବାଚନ ଲଢ଼ିବେ ସେ ନେଇ କଂଗ୍ରେସ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଦଳର 5 ବର୍ଗ ପାଇଁ 25ଟି ଗ୍ୟାରେଣ୍ଟି ସହ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି। 30 ଲକ୍ଷ ସରକାରୀ ଚାକିରି ସହ ପ୍ରତ୍ୟେକ ଗରିବ ପରିବାରକୁ 1 ଲକ୍ଷ ଲେଖାଏଁ ଟଙ୍କା ଦେବାକୁ ଗ୍ୟାରେଣ୍ଟି ଦେବ ବୋଲି ସୂଚନାର ମିଳିଛି। ବିଶେଷ କରି ଭାରତ ଯୋଡୋ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଦେଇଥିବା ପ୍ରତିଶ୍ରୁତିକୁ ନେଇ ଦଳ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଥିବା କୁହାଯାଇଛି। ମହିଳାଙ୍କୁ ସରକାରୀ ଚାକିରି କ୍ଷେତ୍ରରେ 50% ସଂରକ୍ଷଣ ଦେବାକୁ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର କୋର କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ବେଳେ ଘୋଷଣାକୁ ଅପେକ୍ଷା ରହିଛି। ପରବର୍ତ୍ତୀ ଖବର,
କଂଗ୍ରେସରେ ଯୋଗ ଦେଲେ ବିଏସ୍ପିର ନିଲମ୍ବିତ ହୋଇଥିବା ସାଂସଦ ଦାନିଶ ଅଲ୍ଲୀ। ବହୁଜନ ସମାଜ ପାର୍ଟିରୁ ନିଲମ୍ବିତ ହୋଇଥିବା ଲୋକସଭା ସାଂସଦ ଦାନିଶ ଅଲ୍ଲୀ ବୁଧବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଏନେଇ ପିଟିଆଇରେ ଖବର ପ୍ରକାଶ ପାଇଛି। ମାର୍ଚ୍ଚ 14 ତାରିଖରେ ଦାନିଶ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ତାଙ୍କର 10 ଜନପଥ ବାସଭବନରେ ଭେଟିଥିଲେ। ସୋନିଆକୁ ଭେଟିବା ପରେ ଦାନିଶ ସୋସିଆଲ ମିଡିଆ ଏକ୍ସରେ ତାଙ୍କ ସହ ଫଟୋ ବି ସେୟାର କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଦାନିଶ କଂଗ୍ରେସରେ ମିଶିବେ ଓ କଂଗ୍ରେସରୁ ହିଁ ଅମରୋହ ଆସନରୁ ନିର୍ବାଚନ ଲଢିବେ। ପରବର୍ତ୍ତୀ ଖବର, ବିଜେପି ଛାଡ଼ି ପାରନ୍ତି ବରିଷ୍ଠ ନେତା ବରୁଣ ଗାନ୍ଧୀ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ବିଜେପି ନେତା ବରୁଣ ଗାନ୍ଧୀଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଟିକେଟ ନ ମିଳିଲେ ନିର୍ଦ୍ଦଳୀୟ ନିର୍ବାଚନ ଲଢିବା ନେଇ ସଂକେତ ଦେଇଛନ୍ତି ବରୁଣ। ନିଜ ପ୍ରତିନିଧିଙ୍କୁ ପଠାଇ 4 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି। ଯଦି ବିଜେପି ତାଙ୍କୁ ଉତ୍ତରପ୍ରଦେଶର ପିଲିଭିତ ଆସନରୁ ଟିକେଟ ନ ଦିଏ ତେବେ ସେ ଅନ୍ୟ କୌଣସି ଦଳ ଅବା ସ୍ୱାଧୀନରୁ ନିର୍ବାଚନ ଲଢିବା ନେଇ ଚର୍ଚ୍ଚା ହେଉଛି। ଗତ କିଛି ବର୍ଷ ଧରି ବରୁଣ ଗାନ୍ଧୀ ରାଜ୍ୟ ସରକାରଙ୍କ ବିରୋଧରେ ବୟାନ ଦେଉଥିବା ବେଳେ ଦଳ ଏଥର ଟିକେଟ କାଟିବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, କଲେଜ ପଛପଟୁ ମିଳିଲା ମଣିଷ ପଖୁରୀର କଙ୍କାଳ। କଟକ ଜିଲ୍ଲା ବାଙ୍କୀ ଥାନା ଡମପଡ଼ା ମହାବିଦ୍ୟାଳୟ ପଛପଟୁ ମିଳିଲା ମଣିଷ ଖପୁରୀର କଙ୍କାଳ। ସେହି ସ୍ଥାନରୁ ଏକ ଭ୍ୟାନିଟି ବ୍ୟାଗ୍ ମିଳିଛି। ବ୍ୟାଗ୍ ପାଖରେ ଏକ ପରିଚୟ ପତ୍ର ମଧ୍ୟ ମିଳିଛି। ସେଥିରେ ଝୁନା ଜେନା ଲେଖାଯାଇଛି। ତାଙ୍କ ଘର ଡମପଡ଼ାରେ। ଝୁନା ଜେନା ଭାରତ ମସଲା କମ୍ପାନୀରେ ଚାକିରି କରୁଥିଲେ। 2022 ମସିହାରୁ ଡିସେମ୍ବର 1 ତାରିଖ ଦିନ ସେ ଡମପଡ଼ା ସ୍ଥିତ ତାଙ୍କ ଘରୁ ଭାରତ ମସଲା କମ୍ପାନୀକୁ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ କିନ୍ତୁ ତାଙ୍କୁ ପାଇ ନଥିଲେ। ଏନେଇ ବାଙ୍କୀ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ପାଇବା ପରେ ବାଙ୍କୀ ପୁଲିସ କିଛି ଦିନ ତଦନ୍ତ କରିଥିଲା କିନ୍ତୁ ସଫଳ ପାଇନଥିଲା। ଏବେ ତମପଡ଼ାରୁ ଉକ୍ତ କଙ୍କାଳ ମିଳିବା ପରେ ପୁଲିସ ପୁଣି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି କଙ୍କାଳ ଝୁନା ଜେନାଙ୍କର ନା ଆଉ କାହାର ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି।